ମାଡ଼ି ଆସୁଛି ବାତ୍ୟା ଦାନା ପାଣିପାଗ ବିଭାଗର ଆକଳନ ବାତ୍ୟା ଦାନା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଓ ଭଦ୍ରକ ଜିଲ୍ଲାର ଧାମ୍ରା ମଧ୍ୟରେ ସ୍ଥଳଭାଗ ଛୁଇଁବ କେନ୍ଦ୍ରାପଡ଼ାର ରାଜନଗର ବ୍ଲକ୍ରେ ଭିତରକନିକା ଜାତୀୟ ଉଦ୍ୟାନ ରହିଥିବାରୁ ରାଜନଗର ଅଞ୍ଚଳର ଲୋକେ ଖୁବ୍ ଆତଙ୍କିତ ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବାତ୍ୟା ଦାନାକୁ ମୁକାବିଲା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି সভাব্য বাত্যা দানা যদি ভিতর ভিতরকনিকার ধামরা দেই গতি করে তবে রাজনগর অঞ্চল গোবিন্দপুর কান্পুর ছিঞ্চি গোবর্ধনপুর রামচন্দ্রপুর জগন্নাথপুর কমলপুর সুবর্ণপুর পরমানন্দপুর সমেত ভিতর ভিতরকনিকার লুণা জঙ্গল বেশ প্রবাহিত হচ্ছে প্রাক সব প্রশাসন প্রথমে পটামুাই ব্লকরে তিরিশটি স্থায়ী ও দশটি অস্থায়ী আশ্রয়সলী করতে বেড়ে রাজনগর ব্লকরে পঁয়চাশটি স্থায়ী ও পৈত্রিশটি অস্থায়ী বাত্যা আশ্রয়স্থলী হয়েছ ଗତକାଲିଠାରୁ ସାତଭାୟା ରଙ୍ଗଣି ତାଳଚୁଆ ବାଘମାରୀ କେରୁଆପାଳ ଇଶ୍ୱରପୁର ଆଦି ଗାଁକୁ ଥଇଥାନ କରିବାକୁ ନିଷ୍ପଭି ନେଇଥିବା ବେଳେ ପରିସ୍ଥିତି ଦେଖି ଆଉ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦିଆଯାଇଛି